ଅଭିସାର୍ଥିକ ବର୍ଷ ପାଇଁ କି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଅପରାହ୍ନରେ ଗୃହରେ ବଜେଟ୍ ଆଗତ କରିବେ ଏବଂ ଯେହେତୁ ଇଏ ସାଧାରଣ ନିର୍ବାଚନ ପୂର୍ବରୁ ଇଏ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବାକୁ ଯାଉଛି ତେଣୁ ଏ ବଜେଟ୍ଟିକୁ ନିର୍ବାଚନ ଅଭିମୁଖୀ ବଜେଟ୍ ବୋଲି ଯଦି ବିରୋଧୀ କହୁଛନ୍ତି କିନ୍ତୁ ନିଜେ ମନ୍ତ୍ରୀ ଯେ ଯୋଜନା ସଂଯୋଜନ ବିଭାଗ ମନ୍ତ୍ରୀ କହିଛନ୍ତି କିଛି ନୂଆ ସ୍କିମ୍ ଆସିବାରେ ନିଶ୍ଚିତ କାରଣ ଏଇ ଯେଉଁ ବଜେଟ୍କୁ ଆପଣ ଯଦି ଦେଖିବେ ନୂଆ ସ୍କିମ୍ ସାଧାରଣତଃ ଏ ନୂଆ ସ୍କିମ୍ ଯେଉଁ ଫୋକସ୍ ମହିଳା ଯୁବକ ଏବଂ ବେକାରୀ ଏବଂ ଶ୍ରମିକ ଏସବୁ ବର୍ଗର ନିମ୍ନ ମଧ୍ୟବିତ୍ତ ଏସବୁ ବର୍ଗର ଲୋକଙ୍କୁ ଇଏ ବଜେଟ୍ରେ ପ୍ରାଧାନ୍ୟ ଦିଆଯିବ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ SHG ଗ୍ରୁପ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଏ ବଜେଟ୍ରେ ନିଶ୍ଚିତ ଭାବରେ କିଛି ନୂଆ ସ୍କିମ୍ ଆସିବାର ସମ୍ଭାବନା ରହିଛି ଏବଂ ଆପଣ ଜାଣିଥିବେ ଯେ ଚାଉଳକୁ ନେଇକି ଯେଉଁଭଳି ଭାବରେ ରାଜନୀତି ହେଉଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଚାଉଳକୁ କାଟି ଦିଆଯାଇଥିଲା ତାକୁ BJD ତରଫରୁ ପ୍ରତିବାଦ କରାଯାଉଛି ଏବଂ ଏ ପ୍ରତିବାଦ ଏବଂ ଇଏ ଜାରି ରହିଛି ଏବଂ ଇଭିନ୍ ବିଧାନସଭା ଭିତରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଥିଲା ତେଣୁ ରାଜ୍ୟ ସରକାର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଭଳି କରିଥିଲେ ସେଭଳି ଭାବରେ ସମଗ୍ର ଯେତିକି ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଯେତିକି ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟଶସ୍ୟ ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରିପାରନ୍ତି ସେଭଳି ପ୍ରାବଧାନ ମଧ୍ୟ ବଜେଟ୍ରେ ଆସିବାର ସମ୍ଭାବନା ରହିଛି ଏବଂ ଯୁବଗୋଷ୍ଠୀକୁ ମଧ୍ୟ କାରଣ ପୂର୍ବରୁ ବିଜୁ ଯୁବବାହିନୀ ଯେଉଁଭଳି ଭାବରେ ଗଠନ କରାଯାଇଥିଲା ତାର ଠିକ୍ ସେଭଳି ଭାବରେ ଯୁବଗୋଷ୍ଠୀଙ୍କୁ ପ୍ରଭାବିତ କରିବା ପାଇଁ କିଛି ନୂଆ ଯୋଜନା ବା ନୂଆ ସ୍କିମ୍ ମଧ୍ୟ ଏ ବଜେଟ୍ରେ ଆସିପାରେ ତେଣୁ କୁହାଯାଇପାରିବ ଏ ବଜେଟ୍ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି ତେଣୁ ଏ ବଜେଟ୍ଟିକି ନିଶ୍ଚିତ ସବୁ ବର୍ଗର ଲୋକଙ୍କୁ କିଭଳି ଛୁଇଁବ ଏବଂ ଅନ୍ୟ ପାଖରେ ଆପଣ ଜାଣିଥିବେ ଯେ 39 ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଯାହା କୁହାଯାଏ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଉଛି ତେଣୁ ଏ ଭତ୍ତା ମଧ୍ୟ ବୃଦ୍ଧି କରାଯାଇପାରେ ଏବଂ 1000 ଟଙ୍କାକୁ ଏ ଭତ୍ତା ବୃଦ୍ଧି କରାଯିବାର ମଧ୍ୟ ସମ୍ଭାବନା ରହିଛି ଯାହାର ମଧ୍ୟ ଝଲକ ବଜେଟ୍ରେ ଦେଖିବାକୁ ମିଳିବ ଅନ୍ୟପକ୍ଷରେ ଜଳସେଚନକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଉଛନ୍ତି ଏବଂ ଅନେକ ନୂଆ ବ୍ୟାରେଜ୍ ଯଦିଓ ନିର୍ମାଣ ପ୍ରସ୍ତାବ ନାହିଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କିଭଳି ଅଧିକ ହୋଇପାରିବ ଯେଉଁଥିରେ ୱାଟର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଏବଂ ଚାଷୀଙ୍କ ଜମିକୁ ଜଳସେଚନ ହୋଇପାରିବ ସେଭଳି ମଧ୍ୟ ଜଳସେଚନକୁ ବ୍ୟାପକ ପ୍ରାବଧାନ ରହିବ ଯଦିଓ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର କୃଷି ବଜେଟ୍ କରୁଛନ୍ତି ଏବଂ ଏଇ ଯେଉଁ ଜଳସମ୍ପଦ ବିଭାଗ ବଜେଟ୍ଟି ମଧ୍ୟ କୃଷି ବଜେଟ୍ରେ ଅନ୍ତର୍ଭୁକ୍ତ ତେଣୁ ଇଏ ବଜେଟ୍ରେ କୃଷି କ୍ଷେତ୍ରକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ମିଳିବାର ସମ୍ଭାବନା ରହିଛି କାରଣ ଚାଷୀ ମଧ୍ୟ ଅନ୍ୟ ଏକ ପ୍ରସଙ୍ଗ ଚାଷୀକୁ ନେଇକି ମଧ୍ୟ ସବୁବେଳେ ରାଜନୀତି ହୋଇଥାଏ ଏବଂ ଆଉ ଗୋଟେ ଯେଉଁ କୁହାଯାଉଛି କହୁଥିଲି ପୂର୍ବରୁ ଯେଉଁଭଳିଆ ଖାଦ୍ୟ ସୁରକ୍ଷା ଯୋଜନା ବା ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେଥିରେ ମଧ୍ୟ ମିଲେଟ୍କୁ ସାମିଲ କରିବାର ସମ୍ଭାବନା ରହିଛି ଏବଂ SHG ଗ୍ରୁପ୍ଙ୍କୁ କିଛି ଯେହେତୁ ସେମାନଙ୍କର ଲ୍ୟାପଟପ୍ ଏବଂ ସ୍କୁଟି ଏଭଳି କିଛି ମଧ୍ୟ ଦେବାର ବଜେଟ୍ରେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଇ ବଜେଟ୍କୁ ଯଦି ଆପଣ ଦେଖିବେ ଯେ 2022-23 ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ 2 ଲକ୍ଷ କୋଟି ଥିବାବେଳେ ଏଥରର ବଜେଟ୍ 2,30,000 କୋଟି ଟପିବାକୁ ଯାଉଛି ତେଣୁ ଯଦି ଆପଣ ହିସାବ କରିବେ ଶତକଡ଼ା ପାଖାପାଖି 15% ବଜେଟ୍ର ବୃଦ୍ଧି ହେଉଛି କଳେବର ହେଉଛି ଏବଂ ପ୍ରତ୍ୟେକ ବର୍ଷକୁ ଯଦି ଦେଖାଯିବ ବଜେଟ୍ର କଳେବର ବୃଦ୍ଧି ହେଉଛି କିନ୍ତୁ ଲୋକଙ୍କ ଏଇ ଯେଉଁ ବଜେଟ୍ରେ ଲୋକଙ୍କ ବିକାଶରେ କେତେ ସହାୟକ ହେଉଛି ଏବଂ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଯଦି ପ୍ରକାଶ ପାଇଥିଲା ରାଜ୍ୟର ଅଭିବୃଦ୍ଧି ହାରକୁ ଯଥେଷ୍ଟ ବୃଦ୍ଧି ପାଉଥିବା ଦର୍ଶାଯାଇଥିଲା ଏବଂ ମୁଣ୍ଡପିଛା ଆୟୋଗ ମଧ୍ୟ ଯେଉଁ କଥା କୁହାଯାଉଛି 1,50,000 ଟଙ୍କା ଟପିବା ନେଇକି ମଧ୍ୟ ତେଣୁ ଏଥର ବିରୋଧୀ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ସେଇ କଥା କହୁଛନ୍ତି ଯେ ନିର୍ବାଚନ ଅଭିମୁଖୀ ଏଥର ବଜେଟ୍ ଆସିପାରେ ନୂଆ ନୂଆ ଲୋଭନୀୟ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଆଣିପାରନ୍ତି ଏବଂ ପୂର୍ବ ଫ୍ଲାଗସିପ୍ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇପାରନ୍ତି ଏବଂ ସେହି ଅନୁସାରେ ନୂଆ ସ୍କିମ୍ ମଧ୍ୟ ଆଣିପାରନ୍ତି ରାଜ୍ୟ ସରକାର ନିଶ୍ଚିତ ଭାବରେ କାରଣ ଆପଣ ଯଦି ଦେଖିବେ ଯେ ଫ୍ଲାଗସିପ୍ ସ୍କିମ୍ BSKY କଥା କୁହାଯାଉ କାଳିଆ କଥା କୁହାଯାଉ ଏଇ ଦୁଇଟି ହେଉଛି ଗୋଟେ ରାଜ୍ୟ ସରକାରଙ୍କର ପ୍ରମୁଖ ଫ୍ଲାଗସିପ୍ ସ୍କିମ୍ ତେଣୁ ଏଇ ଯେଉଁ ସ୍କିମ୍ ଦୁଇଟି ଏଥିରେ କିଭଳି ଅଧିକ କାରଣ ୟାକୁ ହିଁ ସବୁବେଳେ ରାଜ୍ୟ ସରକାର ଏଇ ଦୁଇଟି ଯୋଜନାକୁ ନେଇକି ବାହାବା ନେଇଥାନ୍ତି ଯେ ଆୟୁଷ୍ମାନ ଭାରତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାଠୁ ଏଇ ରାଜ୍ୟ BSKY ଯାହା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା ଇଏ ଯଥେଷ୍ଟ ଅଧିକ କାରଣ ଏଥିରେ ଲୋକଙ୍କୁ ପୁରା ବେନିଫିଟ୍ ମିଳୁଛି ଏହାକୁ ନେଇକି ଗୋଟେ ସରକାର ବାହାବା ନେଇଥାନ୍ତି ତେଣୁ ଏଇ ଯେଉଁ ପ୍ରମୁଖ ସ୍କିମ୍ ରହିଛି ଫ୍ଲାଗସିପ୍ ସ୍କିମ୍ ଯାହା ରହିଛି ତାକୁ ମଧ୍ୟ କିଭଳି ଅଧିକ ଅଧିକ ଲୋକ କିଭଳି ସାମିଲ ହୋଇପାରିବେ ଅଧିକ ସେଭଳି ସ୍କିମ୍କୁ ମଧ୍ୟ ଏଇ ବଜେଟ୍ରେ ଗୁରୁତ୍ୱ ରହିବ କାରଣ ଇଏ ତ ପ୍ରଣା କିନ୍ତୁ ଗୋଟେ କଥା ହେଉଛି ଯେଉଁ ଆଉ କିଛି ନୂଆ ସ୍କିମ୍ ନୂଆ ଯୋଜନା କଥା କୁହାଯାଇପାରେ
कारण आप जानते हैं जो केन्दुपत्र तुलाली ठू नहीं कि बर्तमान आउ गोटे अन्य दाबी हो केन्दुपत्र तुलाली मान जो जी एस टी छाड़ी दाबी कर सांसद मैंने दिल्ली में तमाम राज्य में प्रतिवाद देख प्रतिवाद बीजेडी तरफ तेणु केन्दुपत्र तुलाली मानी बजेट्रे किसी प्रावधान रेणु जेहेतु ये निर्वाचन पूर्वर ये हूँ गोटे पूर्णांग शेष पूर्णांग बजेट तेणु सब वर्गर लोक छुईवा भाई रहा निश्चित भाव में नुआ योजना नुआ स्कीम रुआ स्कीम जो कथा कहते बजेट्रे नुआ स्कीम खाद्य सुरक्षा योजना को लेकिन योजना सामिल रही अंपक्ष महिला किसी नुआ स्कीम आसब युवक मानी पूर्व जो भाला जो विजु युवाहन से भाई युवक मानी किसी स्कीम रेणु ये महिला युवक जो मैंने श्रमिक जो मैंने रोच कारण या भितर आप देखिए राज्य में पाखापाखि जो कोविड समय पाखे 20 लाख राज्य सरकार स्कीम आणुचार समस्त नजर रोच महेश पुणी फेरुची भिकारी महंती आम सहित रही अनुगुल जिला तालचेर अंचल को जो भाव में भूमिकंप भय घारी अधिक आलोचना करवा भिकारी जो भाव देखते।